ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଶା ଖବର ୟୁଟ୍ୟୁବ୍ ଚ୍ୟାନେଲ୍ ପୁଣିଥରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଫ୍ରେଣ୍ଡସ୍। ପ୍ରତିଥର ପରେ ଏଥର ମଧ୍ୟ ଜବ୍ ଅପଡ଼େଟ୍। ତ ଫ୍ରେଣ୍ଡସ୍, ଇଏ ଜବ୍ ଅପଡ଼େଟ୍ ଆପଣମାନେ କିଛି ବହୁତ ସାରା ଇଣ୍ଟରେଷ୍ଟିଂ ହେବ, କାହିଁକି ନା ୟାର ତ ଶେଷ ସମୟ ଆଜି ସନ୍ଧ୍ୟା 6 ଯାଏ ଅଛି। ତ ଯେଉଁମାନେ ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ତ ଆପଣମାନେ ଆପ୍ଲାଏ କରିପାରିବେ। ତ ପୋଷ୍ଟ ହିସାବରେ ଆପଣମାନେ ଦେଖିପାରୁଥିବେ କି OPSSC ଗଭର୍ଣ୍ଣମେଣ୍ଟ ରିକ୍ୱାର୍ମେଣ୍ଟ ତରଫରୁ ତ ଭେକେନ୍ସି ଫାଙ୍କା ଅଛି, ଯେଉଁଟାକି 207 ପଦବୀ ଫାଙ୍କା ଅଛି। ସେଇଟା କେବଳ ଭେଟନାରୀ ଆଉ ଆସିଷ୍ଟାଣ୍ଟ ସର୍ଜରିଆନ୍ ପୋଷ୍ଟ ପାଇଁ ଫାଙ୍କା ଅଛି। ତ ଯେଉଁମାନେ ବି ଚାହୁଁଥିବେ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ତ ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ସେ ସମ୍ପୂର୍ଣ୍ଣ ଡିଟେଲ୍ସ ମୁଁ ଆପଣଙ୍କୁ ବହୁତ ହି ସହଜରେ ଆଉ ସର୍ଟକଟ୍ରେ ହିଁ ବୁଝାଇଦେବି। ତ ଯେଉଁଟାକି ଆପଣ ଦେଖୁଥିବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ତରଫରୁ ତ 207 ଭେକେନ୍ସି ଫାଙ୍କା ରଖାଯାଇଛି, ଯେଉଁଟାକି ଭେଟନାରୀ ଆସିଷ୍ଟାଣ୍ଟ ଆଉ ସର୍ଜରିଆନ୍ମାନଙ୍କ ପାଇଁ ରଖାଯାଇଛି। ତ ସେମିତି ଆପଣମାନେ ଏଠି ଦେଖିପାରୁଥିବେ କି ପୋଷ୍ଟ ଟାଇପ୍ ଆପଣମାନେ ଦେଖିପାରୁଥିବେ କି ଭେଟନାରୀ ଆସିଷ୍ଟାଣ୍ଟ ଆଉ ସର୍ଜରିଆନ୍ ଅଛି। ତ ନମ୍ବର ଅଫ୍ ଭେକେନ୍ସି ଦେଖିଲେ ଟୋଟାଲ 207 ପଦବୀ ଫାଙ୍କା ଅଛି। ତ ପେ ସ୍କେଲ ମାନେ ଦରମା, ତ ଦରମା ଆପଣଙ୍କୁ ନେଇକି 9,300 ସ୍ଟାର୍ଟିଂ ହେବ, 34,800 ପର୍ଯ୍ୟନ୍ତ ଆପଣମାନଙ୍କର ଯିବାର ଚାନ୍ସ ଅଛି। ତ ଜବ୍ ଲୋକେସନ୍ ମାନେ ଓଡ଼ିଶା ଭିତରେ ଯେକୌଣସି ଜାଗାରେ ହେଲେ ବି ଆପଣମାନଙ୍କୁ ଜବ୍ ମିଳିଯିବ। ତ ବୟସର ସମୟସୀମା ହେଲା ସବୁଠୁ ମୁଖ୍ୟ, ଯେଉଁଟାକି ବୟସର ସମୟସୀମା ରଖାଯାଇଛି 21-37 ବୟସ ଭିତରେ ଆପଣମାନେ ଆବେଦନ କରିପାରିବେ। ତ ସିଲେକ୍ସନ ପ୍ରୋସେସ, ତ ଆପଣମାନେ ଆପ୍ଲାଏ କଲାପରେ ସିଲେକ୍ସନର ପ୍ରୋସେସ କ'ଣ ରହିବ, କେମିତି ଆପଣମାନେ ସିଲେକ୍ସନ ହେବେ? ତ ସିଲେକ୍ସନ ପ୍ରୋସେସ ହେଲା ନର୍ମାଲି ଯେଉଁଟାକି ଇଣ୍ଟରଭ୍ୟୁ ଆଣ୍ଡ ରିଟିନ୍ ଟେଷ୍ଟ। ତ ଯାହା ବି ଆପଣଙ୍କ କିଛି ଜେନେରାଲ ନଲେଜ୍ ଅଛି ତ ସେ ବିଷୟରେ କିଛି ଆପଣ ପଚରାପଚରି ହେବ। ତା ସହିତ ଆପଣଙ୍କ ରିଟିନ୍ ଟେଷ୍ଟ ମାନେ ଆପଣଙ୍କ ହ୍ୟାଣ୍ଡ ରାଇଟିଂ ଟେଷ୍ଟ ମଧ୍ୟ ନିଶ୍ଚୟ କରାଯିବ। ତ ଆପ୍ଲିକେସନ ଫିସ୍ ରଖାହେଇଛି, ତ ଭିଜିଟ୍ ନୋଟିଫିକେସନ, ତ ନୋଟିଫିକେସନ ଯାଇକି ମୁଁ ଆପଣଙ୍କୁ ଦେଖାଇଦେବି, ଆପଣମାନେ ବର୍ତ୍ତମାନ ଅଲଗା କିଛି ଜାଣିନିଅନ୍ତୁ। ତ ଏଜୁକେସନ କ୍ୱାଲିଫିକେସନ ହେଉଛି ସବୁଠୁ ମୁଖ୍ୟ, ତ ଏ ଜବ୍ର ମୁଖ୍ୟ ପାର୍ଟ ହେଲା ଏଇଟା, ଏଜୁକେସନ କ୍ୱାଲିଫିକେସନ। ତ ଏଇଟା ହେଲା ଆନିମଲ୍ ହଜବେଣ୍ଡାରୀ ଆଣ୍ଡ ଭେଟନାରୀ ସର୍ଜରୀ ଅନୁସାରେ ଆପଣମାନେ ଗ୍ରାଜୁଏଟ୍ କରିଥିବା ଦରକାର। ତ ଯଦି କରିଥିବେ ତାହେଲେ ଆପଣମାନଙ୍କୁ ନିହାତି ଏଇଟା ମିଳିଯିବ। ତ ଆପ୍ଲାଏ କରିବା ପାଇଁ ହେଲେ ଆପଣମାନେ ଅନଲାଇନ୍ରେ ଆବେଦନ କରିବେ। ତ ଅନଲାଇନ୍ ଆବେଦନ ଯଦି କରିବେ ତ ତାହେଲେ କେଉଁ ଆଡ୍ରେସ୍ରେ ତ କେମିତି ଆବେଦନ କରିବେ ସେ ବିଷୟରେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଆଉ ତଳେ ମଧ୍ୟ ଆହୁରି କିଛି ଆପଣ ଦେଖିପାରୁଥିବେ କି 207 ପଦବୀ ତ ଓଡ଼ିଶା ଭିତରେ ହିଁ ଆପଣମାନଙ୍କୁ ମିଳିଯିବ ପୋଷ୍ଟ ଭେଟନାରୀ ଆସିଷ୍ଟାଣ୍ଟ। ପେ ସ୍କେଲ ଆପଣ ଦେଖିପାରିବେ 9,300 ନେଇକରି 34,800 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ରହିବ। ତ ଆପ୍ଲିକେସନ ମୋଡ଼ ସେମିତି ଅନଲାଇନ୍, ତ ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଆପଣମାନେ କେମିତି ଆପ୍ଲାଏ କରିବେ। ତ ଫ୍ରେଣ୍ଡ ଦେଖିପାରୁଥିବେ ଏଇଟା ହେଉଛି ସେଇ ଅଫିସିଆଲ ନୋଟିଫିକେସନ, ତ ଯେଉଁଟାକି ଆପଣ ଦେଖିପାରୁଥିବେ କି କୁଆଡ଼େ ଗଲା ଆଜ୍ଞା ହଁ। ତ ସ୍ପେଶାଲ ରିକ୍ୱାର୍ମେଣ୍ଟ ପୋଷ୍ଟ ଅଫ୍ ଭେଟନାରୀ ଆସିଷ୍ଟାଣ୍ଟ ସର୍ଜରିଆନ୍ ତ ୟାର ଅଛି। ତ ଆପଣମାନେ ଦେଖିପାରୁଥିବେ କି ତା'ର ଶେଷ ତାରିଖ ବି ଆପଣମାନେ ଏଠି ଦେଖିପାରୁଥିବେ। ତ ମୁଁ ଦେଖନ୍ତୁ ଆପଣ ଶେଷ ତାରିଖ, ତ ପୋଷ୍ଟ ବିଷୟରେ ଆପଣମାନେ ଦେଖିପାରୁଥିବେ କି ଯେଉଁ ମୁଁ ଆପଣ ଯେଉଁ କହୁଥିଲି ଯେଉଁ 207 ପଦବୀ ଫାଙ୍କା, ତ 207 ପଦବୀ ଫାଙ୍କା ଅଛି। ତ ଯେଉଁଟାକି SSC ମାନଙ୍କ ପାଇଁ, ଯେଉଁଟାକି SSC କ୍ୟାଟାଗୋରୀର, ତ ସେମାନଙ୍କ ପାଇଁ ଟୋଟାଲ ଅଛି ତ 45 ପଦବୀ ଫାଙ୍କା ଅଛି। ତା ଭିତରୁ 15 ପଦବୀ ଅଛି ଓମେନ୍ ମାନଙ୍କ ପାଇଁ, ମାନେ ମହିଳାମାନେ ମଧ୍ୟ ଆବେଦନ କରିପାରିବେ। ଆଉ ଯେଉଁଗୁଡ଼ାକ ରହିଲେ ST ଟାଇପ୍ର କାଟାଗୋରୀର, ତ ସେମାନଙ୍କ ପାଇଁ 162 ପଦବୀ, ତା ଭିତରୁ 54 ପଦବୀ ଆବେଦନ କରିପାରିବେ କେଉଁମାନେ ଆମର ମହିଳାମାନେ। ତ ଏମିତି ଦେଖିଲେ ଟୋଟାଲ 207 ପଦବୀ, ତ ତା ଦେହରୁ କେବଳ 69 ପଦବୀ ମହିଳାମାନଙ୍କ ପାଇଁ ଅଛି। ତ ଅଧିକ କିଛି ଯଦି ଆପଣ ଇଏ PDF ଫାଇଲ୍କୁ ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ ଡେସ୍କ୍ରିପ୍ସନ୍ ଲିଙ୍କ୍ ଅଛି, ଡାଉନଲୋଡ଼୍ କରି ଦେଖିପାରିବେ। ତ ଏବେ ମୁଁ ଆପଣଙ୍କୁ କହୁଛି ଆପଣ ଆପ୍ଲାଏ କେମିତି କରିବେ। ତ ଫ୍ରେଣ୍ଡ ଏଇଟା ହେଉଛି ସେଇ ଲିଙ୍କ, ତ ୟାର ଲିଙ୍କ ମଧ୍ୟ ଆପଣଙ୍କୁ ଡେସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ତ ଏଠି ଯାଇକି ଆପଣ କ'ଣ କରିପାରିବେ ନା, ତ ଏଠି ଆପଣଙ୍କ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଲୋଡ଼୍ କରିବା ପାଇଁ ପଡ଼ିବ। ପ୍ରଥମେ ଅଛି ଆପଣଙ୍କ ଆଧାର ନମ୍ବର, ତ ଆପଣ ଏଠି ଦେଖିପାରୁଥିବେ ଆଧାର ନମ୍ବର, ତା'ପରେ ଆପଣଙ୍କ ଫୁଲ୍ ନେମ୍, ବାପାଙ୍କ ନାଁ, ମାଆଙ୍କ ନାଁ, କ୍ୟାଟାଗୋରୀ, ଆପଣଙ୍କ ଯେଉଁ ବି କାଷ୍ଟ ଯାଉଛନ୍ତି, ତ SSC ST OBC ଅଣ୍ଡର ଯାହା ବି କିଛି ଯାଉଛନ୍ତି, ସବୁ କିଛି ସବମିଟ୍ କରିବେ। ଆପଣଙ୍କ ଜେଣ୍ଡର ଫିମେଲ୍ କିମ୍ବା ଫିମେଲ୍, ତ ସେ ସବୁ କିଛି ଏଠି ଯାହା ବି ଦେଇଛି, ତ ଗୋଟି ଗୋଟି କରି ସବୁ ଘର ଆପଣଙ୍କୁ ଫୁଲ୍ଫିଲ୍ କରିବା ପାଇଁ ପଡ଼ିବ। ତ ଫୁଲ୍ଫିଲ୍ କଲାପରେ ତଳେ ଆପଣ ଦେଖିପାରୁଥିବେ ସବମିଟ୍ ଅଛି, ତ ସେ ସବମିଟ୍ରେ ମଧ୍ୟ ଆପଣଙ୍କୁ ଯିବା ପାଇଁ ପଡ଼ିବ। ତ ଯଦି ଏଠି ଯେଉଁ ମାଗୁଛି, ତ ଆପଣଙ୍କ ଯେଉଁ ଅପଲୋଡ଼୍ ଫଟୋ, ତ ପାସ୍ପୋର୍ଟ ସାଇଜ୍ ଫଟୋ, ମାନେ ଆପଣଙ୍କ ବ୍ୟାକ୍ଗ୍ରାଉଣ୍ଡରେ କିଛି ବି ନଥିବ, ଗୋଟେ କଲର୍ କ'ଣ ଥିବ, ସେ କଲର୍ ଫଟୋ ଏଠି ଅପଲୋଡ଼୍ କରିବେ। ତା'ପରେ ଆପଣଙ୍କ ସିଗ୍ନେଚର୍ ମଧ୍ୟ ଏଠି ଅପଲୋଡ଼୍ କରିବେ। ତା'ପରେ ଆପଣଙ୍କର ଯାହା ବି କିଛି ଅଛି, ତ ସେ ସବୁ କିଛି ଆପଣଙ୍କୁ ସବମିଟ୍ କରିବା ପାଇଁ ପଡ଼ିବ। ତ ଶେଷ ତାରିଖ ରଖାଯାଇଛି, ତ ଆଜି ସନ୍ଧ୍ୟା 6 ଭିତରେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଯଦି ଆପଣ ଆପ୍ଲାଏ କରିବେ ତାହେଲେ ହୁଏତ ଆପଣଙ୍କୁ ଇଏ
ଜବ୍ଟି ମିଳିଯାଇପାରେ। ତ ରଖୁଛି ଆଜି ପାଇଁ ଏତିକି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ଫଲୋ କରନ୍ତୁ। ଯଦି ବି କିଛି ଡାଉଟ୍ ଅଛି ତାହେଲେ ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ, ମୁଁ ରିପ୍ଲାଇ ଦେବି। ଆଉ ହ୍ୱାଟ୍ସଆପ୍ରେ ମଧ୍ୟ ଆପଣମାନେ ଯୋଗାଯୋଗ କରିପାରିବେ, ଯେଉଁଟାକି ଆମ ନମ୍ବର ହେଲା 9853405217। ଏଇ ନମ୍ବରରେ ଯୋଗାଯୋଗ କରିବା ପାଇଁ ଅନୁରୋଧ, ଯଦି ବି କିଛି ଅସୁବିଧା ହୁଏ। ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ, ନୂଆ ଆସିଥିଲେ ଚ୍ୟାନେଲ୍କୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, କାହିଁକି ନା ମୁଁ ଡେଲି ଡେଲି ଏମିତି ଆପଣଙ୍କ ପାଇଁ ନୂଆ ନୂଆ ଅପଡ଼େଟ୍ ସବୁ ନେଇ ଆସୁ ଥାଏ। ଆଉ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କୁ ନିଶ୍ଚୟ ସେୟାର୍ କରିବେ। ରଖୁଛି, ବାଏ।